ମାମା ଆଜି ଅଣ୍ଡା କଷା କରିବ, ଚାଲନ୍ତୁ ଖାଇବା। ଫାଷ୍ଟ ଏଗ୍ ବଏଲ୍ କଲା, ତାପରେ ମସଲା ସବୁ ରେଡି କଲା। ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ କ୍ଷୀରରେ କାଜୁ ସକ୍ କରିଦେଲା। ଏବେ ବଏଲ୍ ଏଗକୁ ମାମା ଫ୍ରାଏ କରିବ। ୱାଓ, ଅଣ୍ଡା ତ ବଢିଆ ଦେଖାଯାଉଛି। ଏଗକୁ ଫ୍ରାଏ କଲାଣି। ଅଣ୍ଡା ବଢିଆ ଦେଖାଯାଉଛି। ସବୁ ଏଗ୍ ବଢିଆ କି ଫ୍ରାଏ ହେଇଗଲା। ମସଲା କଷା ହବ। ତାପରେ ଟମାଟର ପକେଇଲା। ତାପରେ ଟିକେ ସଲ୍ଟ ପକେଇଦେଲା। ଗ୍ରାଇଣ୍ଡିଙ୍ଗ ମସଲା ପକେଇଦେଲା। ଏବେ କଷିବା ଆରମ୍ଭ ହେଲା। ଏବେ ହଳଦୀ, କାଶ୍ମୀର ରେଡ୍ ଚିଲି ପକେଇଲା। ମସଲା 15 ମିନିଟ୍ ଫ୍ରାଏ କରିଦେଲା। ଏବେ ମାମା କାଜୁ ପେଷ୍ଟ ପକେଇଦେଲା। ତାପରେ ଗ୍ରୀନ୍ ମଟର ପକେଇଲା। ଦେଖ ଦେଖ ମସଲା ପୁରା ରେଡି ହେଇଗଲା। ଏବେ ଏଗ୍ ମସଲାରେ ପକେଇଦେଲା।
एबे एक कसा रेडी हेगला। एबे मु रुटी आउ एक कसा खाइबी। लाइक एंड शेयर फुल्ली बेनी। थैंक यू फॉर वाचिंग।